ଆପଣ କୁକୁଡ଼ା ଖାଉଛନ୍ତି ନା କରୋନାର ଭୟରେ କୁକୁଡ଼ାଠାରୁ ଦୂରେଇ ଯାଇଛନ୍ତି? କିଛିଦିନ ତଳେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ରାଜ୍ୟ ଡିଏମ୍ଇଟି ସ୍ପଷ୍ଟ କରିସାରିଛନ୍ତି ଯେ କୁକୁଡ଼ା ଖାଇଲେ କରୋନା ବ୍ୟାପିବ ନାହିଁ। ହେଲେ କୁକୁଡ଼ା ଆଉ କରୋନାକୁ ନେଇ ଅପପ୍ରଚାର ଓ ଗୁଜବ ଭିତରେ କୁକୁଡ଼ାକୁ ବିଲରେ ଛାଡ଼ିଦେବା ପାଇଁ ବାଧ୍ୟ କରିଛି। କୁକୁଡ଼ା ଫାର୍ମ ଖାଲି, ସେପଟେ ବିଲରେ ବୁଲୁଛନ୍ତି କୁକୁଡ଼ା। କୁକୁଡ଼ା ଖାଇଲେ କରୋନା ବ୍ୟାପିବାର ଅପପ୍ରଚାର ପରେ ଖାଲି ହୋଇଗଲା କୁକୁଡ଼ା ଫାର୍ମ। 5000 କୁକୁଡ଼ା ରଖିବା କ୍ଷମତା ରଖିଥିବା 4ଟି ଫାର୍ମ ମାଲିକ କୁକୁଡ଼ା ଫାର୍ମକୁ ଖାଲି କରିଦେଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଆମ ପ୍ରତିନିଧି ସତ ପରଖିବାକୁ ପହଞ୍ଚିବା ବେଳକୁ ଯାହା ଦେଖିଲେ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କୁକୁଡ଼ା ସବୁ ବିଲରେ ବୁଲୁଥିବା ବେଳେ ଲୋକେ ତାକୁ ବସ୍ତାରେ ପୁରାଇ ଘରକୁ ବୋହି ନେଉଥିଲେ। ଏହି ଦୃଶ୍ୟ ଦେଖିବାକୁ ହୁଏତ ରୋଚକ ଲାଗୁଥାଇପାରେ, କିନ୍ତୁ ଏହା ପଛରେ ଥିବା ସାଂଘାତିକ ସତକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। କୁକୁଡ଼ା ଖାଇଲେ କରୋନା ବ୍ୟାପିବା ନେଇ ଅପପ୍ରଚାର ପରେ ଭୁଶୁଡ଼ି ଯାଇଛି କୁକୁଡ଼ା ଚାଷ। ରୋଜଗାର ହରାଉଛନ୍ତି କୁକୁଡ଼ା ଚାଷୀ ଓ ବ୍ୟବସାୟୀ। ଆମେ ଏଇ ଯେଉଁ 5000-6000 ଯେଉଁ କାପାସିଟି ବାଲା ଆମେ ଯେଉଁ ଫାର୍ମରେ ଏଇଖିଣି ପ୍ରତିଦିନ ଆମକୁ 15,000-20,000 ଟଙ୍କା ହାତରୁ ଦେବାକୁ ପଡ଼ୁଛି। ଖର୍ଚ୍ଚ କରିକି ଆମେ ଦାନା ଦେଉଛୁ। ଲାଷ୍ଟ 10-15 ଦିନ ଭିତରେ ଆମ ପାଖରେ ଆଉ ସମ୍ବଳ, ଆର୍ଥିକ ସମ୍ବଳ ଆମର ନାହିଁ। ଆଉ ଆମେ ଆଉ ନ ଦେଇପାରିବାରୁ ଭିତରେ ବି କୁକୁଡ଼ାମାନେ, ତା ଭିତରେ ବି ସେମାନେ ବି ନିଜ ଭିତରେ ହେଇ ସେଠି ବି ମରୁଛନ୍ତି। ତ ବାଧ୍ୟ ହେଇ ଆମେ ଭିତରେ ବାହାରେ କିଛି ଛାଡ଼ୁଛୁ। ଟାଙ୍ଗୀ ଅଞ୍ଚଳରେ ସାଧାରଣ ସମୟରେ କୁକୁଡ଼ା କିଲୋ ପିଛା 140-150 ଟଙ୍କାରେ ବିକ୍ରି ହୋଇଥାଏ। ହେଲେ କୁକୁଡ଼ା ଖାଇଲେ କରୋନା ବ୍ୟାପିବାର ଅପପ୍ରଚାର ପରେ କୁକୁଡ଼ା ମାଂସ କିଲୋ ପିଛା 10 ଟଙ୍କାକୁ ଖସି ଆସିଛି। ସେପଟେ ଚାଷୀଙ୍କୁ କୁକୁଡ଼ା ପାଳନ ପାଇଁ କିଲୋ ପିଛା 45-50 ଟଙ୍କା ଦେଇ ଦାନା କିଣିବାକୁ ପଡ଼ୁଛି। ସିଧା ସିଧା କହିଲେ କୁକୁଡ଼ା ଖାଇଲେ କରୋନା ହେବାର ଗୁଜବ ଯୋଗୁଁ କୁକୁଡ଼ା ପାଳନ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ସ୍ଥିତିକୁ ଚାଲି ଆସିଛି। ଲୋକ କରୋନା ଭୟରେ ଚିକେନ୍ ଖାଇବା ଛାଡ଼ି ଦେଇଛନ୍ତି, ଆଉ ବ୍ୟବସାୟୀ ଫାର୍ମରୁ ଆଣି ବିଲରେ କୁକୁଡ଼ା ସବୁକୁ ଛାଡ଼ି ଦେଇଛନ୍ତି। ଏଥିରେ କୁକୁଡ଼ା ସାଙ୍ଗରେ କରୋନାର କିଛି ଲିଙ୍କ ନାହିଁ, ଏଇଟା ଖାଲି ଲୋକଙ୍କ ମନରେ ଗୋଟେ କିଛି ରହିଯାଇଛି ଭ୍ରାନ୍ତ ଧାରଣା। ସେଥିପାଇଁ କୁକୁଡ଼ା ବ୍ୟବସାୟୀ ଏଥିରେ ମାନେ କ୍ଷତି ହେଉଛନ୍ତି। ଦାନା ପାଉନାହାନ୍ତି କୁକୁଡ଼ା, ଆଉ କ'ଣ କରିବା? ଆଉ ସେ ତ ମାରିପାରିବେନି, ଏମିତି ଛାଡ଼ିଦେଲେ ଯିଏ ଧରିଲେ ସିଏ ନେଲେ। ଗୁଜବକୁ ବିଶ୍ୱାସ ନ କରି ସତ ଜାଣି ରଖିବା ଦରକାର। କୁକୁଡ଼ା ଖାଇଲେ କରୋନା ବ୍ୟାପିବା ଏକ ଗୁଜବ। କୁକୁଡ଼ା ମାଂସ ସହ କରୋନା ଭୂତାଣୁର କୌଣସି ସମ୍ପର୍କ ନାହିଁ। ଏମିତିକି ପ୍ରାଣୀ ଓ ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକ ବି କହିଛନ୍ତି ଯେ କୁକୁଡ଼ା ମାଂସ ଖାଇଲେ କରୋନା ବ୍ୟାପିବା ଏକ ଅପପ୍ରଚାର। ଏହାଦ୍ୱାରା କୁକୁଡ଼ା ବ୍ୟବସାୟୀ ଅଯଥାରେ କ୍ଷତି ସହୁଛନ୍ତି। କେତେଟା ନେଇଛ କୁକୁଡ଼ା? 20ଟା 20ଟା ବସ୍ତାରେ ପୁରେଇ। ସାରା ଦେଶରେ କରୋନାକୁ ନେଇ କିଛି ଗୁଜବ ଯୋଗୁଁ କୁକୁଡ଼ା ବ୍ୟବସାୟୀ ସପ୍ତାହକ ଭିତରେ 1,000 କୋଟି ଟଙ୍କା କ୍ଷତି ସହିଛନ୍ତି। ଓଡ଼ିଶାରେ ବ୍ୟବସାୟୀମାନେ ଗୋଟିଏ ଜିଅନ୍ତା କୁକୁଡ଼ାକୁ ପ୍ରାୟ 70 ଟଙ୍କାରେ ବିକ୍ରି କରୁଥିବା ବେଳେ ଅଣ୍ଡାକୁ 3.40 ଟଙ୍କାରେ ବିକ୍ରି କରନ୍ତି। କରୋନା ଓ କୁକୁଡ଼ାକୁ ନେଇ ଗୁଜବ ପରେ ଗୋଟିଏ କୁକୁଡ଼ାକୁ ଚାଷୀ ପ୍ରାୟ 35 ଟଙ୍କାରେ ବିକ୍ରି କରୁଥିବା ବେଳେ ଅଣ୍ଡା ଦର 2.80 ଟଙ୍କାକୁ ଖସି ଆସିଛି। କୁକୁଡ଼ା ମାଂସ ଖାଇଲେ କରୋନା ହେବାର ଆଶଙ୍କା ଅଛି ବୋଲି ମିଛ ଖବର ସୋସିଆଲ ମିଡିଆରେ ଦାନା ବାନ୍ଧୁଛି। ଆଉ ଟାଙ୍ଗୀ ଅଞ୍ଚଳରେ ଏଭଳି ମିଛ ଖବରର ପ୍ରଭାବ କେତେ ମାତ୍ରାରେ ପଡ଼ିଛି ତାହାର ଚିତ୍ର ଆପଣଙ୍କ ସାମ୍ନାରେ ଅଛି। ଟାଙ୍ଗୀରୁ ମିର୍ଜା ନରସିଂହଙ୍କ ରିପୋର୍ଟ, କନକ ନ୍ୟୁଜ। କରୋନା ଭୂତାଣୁ କ୍ଷତିକାରକ, ହେଲେ ଏହାଠାରୁ ବେଶୀ କ୍ଷତିକାରକ ଏହାକୁ ନେଇ ହେଉଥିବା ଗୁଜବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ମାରାତ୍ମକ ଭୂତାଣୁକୁ ମହାମାରୀ ଭାବେ ଘୋଷଣା କରିଥିବା ବେଳେ ଲୋକଙ୍କୁ ସତର୍କ ରହିବା ପାଇଁ ଉପଦେଶ ଦେଇ ଆସୁଛି। ମାତ୍ର ଏପଟେ ସୋସିଆଲ ମିଡିଆରେ ଏହି ଭୂତାଣୁ ନେଇ ଅନେକ ପ୍ରକାର ଗୁଜବ ପ୍ରଚାର କରାଯାଉଛି। ସେମିତି ଏକ ଗୁଜବ ହେଉଛି କୁକୁଡ଼ା ମାଂସ ଖାଇଲେ କରୋନା ଭୂତାଣୁରେ ସଂକ୍ରମିତ ହେବାର ସମ୍ଭାବନା। ଏହି ଗୁଜବକୁ ନେଇ ସାରା ରାଜ୍ୟରେ କିପରି ପ୍ରଭାବିତ ହୋଇଛି କୁକୁଡ଼ା ଚାଷ, ଦେଖନ୍ତୁ ଏହି ରିପୋର୍ଟ। କରୋନା ଭୟରେ କୁକୁଡ଼ା ଚିଆଁଙ୍କୁ ପୋତିଦେବାର ଏହି ଦୃଶ୍ୟ ଏ ରାଜ୍ୟରେ କୁକୁଡ଼ା ଚାଷୀଙ୍କର ଅସହାୟତାକୁ ହିଁ ଦର୍ଶାଉଛି। ଭୂତାଣୁ ସଂକ୍ରମଣର ଭୟ ଲୋକଙ୍କୁ ଚିକେନ୍ ଖାଇବାଠାରୁ ଦୂରେଇ ଦେଉଛି, ଯାହାର ପ୍ରଭାବ ପଡ଼ିଛି କୁକୁଡ଼ା ଫାର୍ମ ଉପରେ। ବିକ୍ରି ହେଉନଥିବା କୁକୁଡ଼ାଙ୍କୁ ଦାନା ଦେବା ସମ୍ଭବ ନହେବାରୁ ଏଭଳି ଜିଅନ୍ତା ମାଟିରେ ପୋତି ଦେଉଛନ୍ତି ଫାର୍ମ ମାଲିକ। ଏ ଚିତ୍ର ଆସିଛି
କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରୁ। କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିଲାବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି, ଆଉ ସିଧାସଳଖ କୁକୁଡ଼ା ଚାଷୀମାନଙ୍କ ଉପରେ ପ୍ରଭାବ ପଡ଼ିଛି। ଆମେ ବାଙ୍କୀ ଅଞ୍ଚଳର କିଛି କୁକୁଡ଼ା ଫାର୍ମରେ ମଧ୍ୟ ବୁଲିଥିଲୁ, ଦେଖିଥିଲୁ ଯେ ଅନେକ ଫାର୍ମ ବର୍ତ୍ତମାନ ବନ୍ଦ ହୋଇଯାଇଛି, ଆଉ କୁକୁଡ଼ା ଚାଷୀମାନେ ଏକ ପ୍ରକାର ହାତ ବାନ୍ଧି ବସିଯାଇଛନ୍ତି। ସେପଟେ ଯେଉଁ କୁକୁଡ଼ା ବଜାର ଯେଉଁ ଅଛି, ଚିକେନ୍ ଆଉ ମଟନ୍ କାଉଣ୍ଟର୍ ଗୁଡ଼ିକ ମଧ୍ୟ ଏକ ପ୍ରକାର ବନ୍ଦ ରହିଛି। ଆମ ସହ କିଛି ଚାଷୀ ଅଛନ୍ତି ଯିଏକି କୁକୁଡ଼ା ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ, ସିଧାସଳଖ ଆଲୋଚନା କରିବା ଆଉ କିଭଳି ଭାବରେ ସେ ଏବେ କ୍ଷତି ସହିଛନ୍ତି, ଆଉ କରୋନାକୁ ନେଇ ସେ ଯେଉଁ କିଭଳି ଭାବରେ ତାଙ୍କ ଫାର୍ମ ବନ୍ଦ କରିଛନ୍ତି, ଆଉ କିଭଳି ଭାବରେ ସେମାନେ ଆତଙ୍କିତ ହୋଇଛନ୍ତି। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, କିଭଳି ଭାବରେ ଆପଣ କୁକୁଡ଼ା ଫାର୍ମ କରିଥିଲେ, ଯେଉଁ କରୋନା ଭୟକୁ ନେଇକି ଆପଣ କେତେ କୁକୁଡ଼ା ପୋତିଛନ୍ତି, ଆଉ କ'ଣ କେତେ କ୍ଷତି ଆପଣ? ଆଜ୍ଞା, ମୁଁ ଇଣ୍ଟିଗ୍ରେସନ୍ ପଦ୍ଧତିରେ ଆଇବି କମ୍ପାନୀ ତରଫରୁ 2000 କୁକୁଡ଼ା ଛାଡ଼ିଥିଲି, କିନ୍ତୁ 6 ଦିନର କୁକୁଡ଼ା ହୋଇଥିବା ସମୟରେ ଆମର ଆଇବି କମ୍ପାନୀ ତରଫରୁ ନିର୍ଦ୍ଦେଶ ଆସିଲା ଆମର କୁକୁଡ଼ା ଗୁଡ଼ିକୁ ପୋତାଯିବ। ସେଥିପାଇଁ ଆଇବି କମ୍ପାନୀର ଆମର ମ୍ୟାନେଜର ଆସିଲେ, ସୁପରଭାଇଜର ବି ଆସିଲେ, ସେଠି ଆମର ଖାତ ଖୋଳିକି ସେ 2000 କୁକୁଡ଼ା ପୋତିଦେଲୁ। କିନ୍ତୁ ଆମେ ବର୍ତ୍ତମାନ ଏଇ ସମୟରେ ହାତ ବାନ୍ଧିକି ବସିଛୁ, ବର୍ତ୍ତମାନ ହାରାହାରି 8-10 ଦିନ ହେବ, ଆମର କିଛି ରୋଜଗାର ପଦ୍ଧତି କିଛି ବର୍ତ୍ତମାନ ନାହିଁ। ଆମ କୋଚିନ୍ଟା ମାର୍କେଟରେ ରବିବାରକୁ ସପ୍ତାହରେ ନେଲା ପକେ ରବିବାର ଦିନ 5 କ୍ୱିଣ୍ଟାଲ୍ 6 କ୍ୱିଣ୍ଟାଲ୍ ପ୍ରତ୍ୟେକ ଦୋକାନରେ ସେଲ୍ ହେଲେ, କିଛି ଦିନ ହେଲାନୁ ଆଜ୍ଞା ଆମର କଷ୍ଟମର୍ ବି ନାହିଁ ଆବାର, କି ଗୋଟେ ଯୋଡ଼େ କଷ୍ଟମର୍ ଆସିଲେ ଆଜ୍ଞା କିଏ ପଚାରିକିରି ଖାଲି ପଲେଇ ଯାଉଛୁ ଆଜ୍ଞା। ଆଜ୍ଞା ଆଜ୍ଞା 100ରୁ 120 ଏ ପ୍ରକାର ବିକ୍ରି ହେଉଥିଲା, କିନ୍ତୁ ଏଖେନ 10 ଟଙ୍କା 20 ଟଙ୍କାରେ ବି ଆଜ୍ଞା ଆଉ କୁକୁଡ଼ା ଆଉ ନେବି କେ ନାହିଁ ଆବାର। କରୋନା ଭୂତାଣୁ ପାଇଁ ପ୍ରଭାବିତ କୁକୁଡ଼ା ଫାର୍ମ, ଏ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମାଂସ ମାର୍କେଟର ଦିନ ଥିଲା। ଏହି ମାର୍କେଟରେ 5-7 କ୍ୱିଣ୍ଟାଲ ଚିକେନ୍ ପ୍ରତିଦିନ ବିକ୍ରି କରୁଥିଲେ ବ୍ୟବସାୟୀ। ହେଲେ ଗତ କିଛି ଦିନ ହେବ ମାଂସ ବଜାର ଖାଁ ଖାଁ ପଡ଼ିଛି, କରୋନା ଭୟରେ ସେହି ଅଞ୍ଚଳର ଲୋକମାନେ ଚିକେନ୍ ଖାଇବା ଛାଡ଼ି ଦେଇଛନ୍ତି। ସକାଳୁ ବ୍ୟବସାୟୀ ଆଶାରେ ଦୋକାନ ଖୋଲି ବସୁଛନ୍ତି, ହେଲେ ଗ୍ରାହକଙ୍କର ଦେଖା ନାହିଁ, ଫଳରେ କୁକୁଡ଼ା ବ୍ୟବସାୟୀ ପରିବାର କିପରି ଚଳାଇବେ ସେନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଗରୁ ଦେଶୀ ଚିକେନ୍ 300-350 ଟଙ୍କା, ବ୍ରଏଲର 100-120 ଟଙ୍କାରେ ବିକ୍ରି ହେଉଥିଲା, ଏବେ କିଲୋ ପିଛା 30-40 ଟଙ୍କାକୁ ଦର ଖସିଛି, ତଥାପି ଗ୍ରାହକଙ୍କର ଦେଖା ମିଳୁନାହିଁ। ଆଗ ମାନେ 1-1.5 କ୍ୱିଣ୍ଟାଲ ବିକ୍ରି ହେଉଥିଲା, ଏଛେନ୍ ଟୋଟାଲ ବହନି ହେବାର ଲାଗି ବି ବହନି ବି ହେବାର ନାହିଁ, ଏ କରୋନା ଭାଇରସ ହେବାରନୁ ଆଉ ମାନେ ବିକ୍ରି ନାହିଁ, ଆଉ କେନ୍ତା ଚଲ୍ମୁ ସେଟା ଆଉ ଜନା ପଡ଼ବାରନି, ଅଲଗା ବି ମହା ମୁସ୍କିଲ ହେଉଛି ଆଜ୍ଞା। ଆଗ 120-130 ବିକୁଥିଲୁ, ଏଖେନ 50-60 ଟଙ୍କା ବିକିଲେ ବି ମାନେ କଷ୍ଟମର ଆଉ ଆସବାରନି। ଲୋକେ କରୋନା ଭୂତାଣୁକୁ ଯେତିକି ଭୟ କରୁନାହାନ୍ତି ତାଠାରୁ ଅଧିକ ଡରୁଛନ୍ତି କୁକୁଡ଼ାକୁ। ଚିକେନ୍ ଖାଇଲେ କରୋନା ଭୂତାଣୁ ବ୍ୟାପିବାର ଗୁଜବ ମାନ୍ଦା କରିଦେଇଛି କୁକୁଡ଼ା ବ୍ୟବସାୟ। ଏ ହେଉଛି କୋରାପୁଟ ଜୟପୁରର ଦୃଶ୍ୟ। 180 ଟଙ୍କାରେ ବିକ୍ରି ହେଉଥିବା କୁକୁଡ଼ା ଏବେ ମାଗଣାରେ ଦେଲେ ମଧ୍ୟ କେହି ନେଉନାହାନ୍ତି। 18,000 କୁକୁଡ଼ା ପାଳନ କରୁଥିବା ଚାଷୀ ଏବେ ହତାଶ ହୋଇଛନ୍ତି। 4,000 କୁକୁଡ଼ାକୁ କିଲୋ ପିଛା 20 ଟଙ୍କାରେ ବିକ୍ରି କରିଛି ବ୍ୟବସାୟୀ, ବାକି ଥିବା କୁକୁଡ଼ା କିପରି ବିକିବ ସେ ନେଇ ଚିନ୍ତାରେ ଚାଷୀ। କରୋନା ମନୁଷ୍ୟଠୁ ମନୁଷ୍ୟକୁ ବ୍ୟାପୁଛି ତାହା ନୁହଁ, ଏହା ପରୋକ୍ଷ ଭାବରେ ମଧ୍ୟ ଜୀବନ ଜୀବିକା ଉପରେ ମଧ୍ୟ ପକାଇଛି ପ୍ରଭାବ। ବର୍ତ୍ତମାନ ଆମେ ଅଛୁ ସେଭଳି ଏକ ଫାର୍ମରେ ଯେଉଁଠି ବର୍ତ୍ତମାନ ଏଇ କରୋନାର ଭୟରେ କୁକୁଡ଼ା ଚାଷୀ ହତାଶ ହୋଇ ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି ସ୍ପଷ୍ଟ ଚିତ୍ର ଗୋଟିଏ ଫାର୍ମର, ଯେଉଁ ଜାଗାରେ ସବୁ କୁକୁଡ଼ା ମଧ୍ୟ ରହିଛି, ଯାହାକି ଯେଉଁ କୁକୁଡ଼ା ଗୁଡ଼ାକ ଆଗରୁ 100 ଟଙ୍କା ଏବଂ 80-90 ଟଙ୍କାରେ ବିକ୍ରି ହେଉଥିଲା ତା'ର ଓଜନ ହିସାବରେ, ସେ କୁକୁଡ଼ାକୁ ବର୍ତ୍ତମାନ କିଣିବା ପାଇଁ ଗ୍ରାହକ ଆସୁନାହାନ୍ତି। ବର୍ତ୍ତମାନ ଏହାର କିଲୋ 20 ଟଙ୍କା ଦେଲେ ମଧ୍ୟ କେହି ନେଉନାହାନ୍ତି, ଯାହାଫଳରେ କି ଯେତିକି ପରିମାଣରେ ଏମାନେ ଦାନା ଖାଉଛନ୍ତି ଏବଂ ଯାହାର ଖର୍ଚ୍ଚ ଯେତିକି ପରିମାଣରେ ହେଉଛି ତାହା ସେଥିରେ କିଛି ବାହାରି ପାରୁନାହିଁ। ବର୍ତ୍ତମାନ ନେବା ପାଇଁ କେହି ନଥିବାରୁ ଚାଷୀ ହତାଶ ହୋଇ ପଡ଼ିଛି, ଏବଂ ଯେଉଁ ଏହାକୁ ନେଇକି ଯେଉଁ ଜୀବନ ଜୀବିକା ଚାଲିଥିଲା ତାହା ମଧ୍ୟ ଠପ୍ ହୋଇ ପଡ଼ିଛି। ଆମ ସହିତ ସେଇ ମାଲିକ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ବର୍ତ୍ତମାନ ସମୟରେ ଆପଣ ଯେଉଁ ଫାର୍ମରେ କେତେ କୁକୁଡ଼ା ରଖିଛନ୍ତି, ଆଗରୁ କେତେ ରଖିଥିଲେ, ଏବେ କେତେ ରଖିଛନ୍ତି, କ'ଣ ସବୁ ବିଜନେସ୍ ବର୍ତ୍ତମାନ କ'ଣ ଚାଲିଛି, ଏ କରୋନା ଆତଙ୍କ ନେଇ ଯାହା ବି କୁକୁଡ଼ାର ବିଜନେସ୍ କହୁଛନ୍ତି ତାହା ସବୁ ଯାହା ବନ୍ଦ ହୋଇପଡ଼ିଛି, କ'ଣ କହିବେ? ଆଜ୍ଞା, 4,000 ବେଚ୍ ଆଣିଥିଲି, 8,000 ଅଲରେଡ଼ି ମାର୍କେଟିଂ କରିସାରିଲିଣି। କେତେ ଟଙ୍କା ବିକିଲେ? ଆଜ୍ଞା,
18 ଟଙ୍କା 20 ଟଙ୍କା 22 ଟଙ୍କା ଏଭରେଜ୍ ଧରନ୍ତୁ 20 ଟଙ୍କା 20 ଟଙ୍କା ଲେଖା ବିକ୍ରି କରାହେଲା। ଗୋଟେ ଚିକ୍ସ ଆମକୁ ପଡ଼ୁଛି ଆଜ୍ଞା 30 ଟଙ୍କା, କୁକୁଡ଼ା ଦାନା ଖାଉଛି 3.5 କିଲୋ, ନିୟର ଆବାଉଟ୍ ତାର କଷ୍ଟ ଆସୁଛି 3.5 କିଲୋର 110 ଟଙ୍କା, 110 ଟଙ୍କା ପ୍ଲସ୍ 30 140 ଟଙ୍କା, ଆଉ ଦେନ୍ ଲେବର୍ ମେଡ଼ିସିନ୍ ଭ୍ୟାକ୍ସିନ୍ ସବୁ ମିଶିଲା ବେଳେ ସେଇଟା ଗୋଟେ 20 ଟଙ୍କା, ତସୁ ଫସୁ ମିଶିକି ଗୋଟେ 20 ଟଙ୍କା ପଳାଉଛି। ହେଲା କୁକୁଡ଼ା ପିଛା 160 ଟଙ୍କା ଆମର ଖର୍ଚ୍ଚ ଆସୁଛି, ମାନେ ସେ କୁକୁଡ଼ା ହାରାଟ 2 କିଲୋ ଆସିବ, 2 କିଲୋ 200 ଆସିବ, 160 ଟଙ୍କା କଷ୍ଟ ଅଫ୍ ପ୍ରଡ଼କ୍ସନ୍ ପର୍ କିଲୋ 80 ରୁପିସ୍ ଆମର ଖର୍ଚ୍ଚ ଆସୁଛି। ଆମର କୋରାପୁଟ ଡିଷ୍ଟ୍ରିକ୍ ସମସ୍ତଙ୍କ ଚାଷୀଙ୍କର 80 ଟଙ୍କାର କାହାର କମ୍ ଖର୍ଚ୍ଚ ଆସୁନାହିଁ, 80 ଟଙ୍କା ଖର୍ଚ୍ଚ ଆସୁଛି। ଆମେ ବର୍ତ୍ତମାନ ବିକୁଛୁ 20 ଟଙ୍କାରେ, ହେଲେ ମଧ୍ୟ ଗ୍ରାହକ ନେବା ପାଇଁ ରାଜି ନାହିଁ। ଖୋର୍ଦ୍ଧା ବୋଲଗଡ଼ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି, ଖୋଲା ପଡ଼ିଛି କୁକୁଡ଼ା ଫାର୍ମ, ଆଉ ଚିକେନ୍ କାଉଣ୍ଟର ପୁରା ଖାଁ ଖାଁ, ମାଗଣାରେ ମଧ୍ୟ ଲୋକେ ଚିକେନ୍ ନେବା ପାଇଁ ରାଜି ହେଉନାହାନ୍ତି। ଫଳରେ କେଉଁଠି କୁକୁଡ଼ାଗୁଡ଼ିକ ଖୋଲା ଛାଡ଼ି ଦିଆଯାଇଛି ତ ଆଉ କେଉଁଠି ମାଟି ତଳେ ପୋତି ଦେଉଛନ୍ତି ବ୍ୟବସାୟୀ। ଆମ ରଘୁନାଥପୁର ମୌଜାରେ ଆମର ଏଇ କୁକୁଡ଼ା ଫାର୍ମ, ଆମର 2 କୁକୁଡ଼ା ଫାର୍ମ, ଗୋଟେ 3500 କାପାସିଟି, ଗୋଟେ ହେଉଛି 2000 କାପାସିଟି। କିନ୍ତୁ ବର୍ତ୍ତମାନ ଯେଉଁଭଳି କରୋନା ଭାଇରସ ଏହାଫଳରେ ଆମର ପଡ଼ିଥିଲେ କୁକୁଡ଼ା, କିନ୍ତୁ ବର୍ତ୍ତମାନ କୁକୁଡ଼ା କେହି ନେବାରେ ନାହାନ୍ତି। ଆମେ ସେଥିରୁ ମଧ୍ୟ ସେ ଡିକ୍ଲାର କଲା ପରେ ସେମାନଙ୍କ ଭୟରେ ଅଧେ ମଧ୍ୟ JCB ମାଧ୍ୟମରେ ସେ ପଛପଟ ଗାଡ଼ିଆରେ ପୋତା ହୋଇଗଲା ଖୋଲା ହୋଇକି, ଆଉ ସବୁ ତ ଯିଏ ଯୁଆଡ଼େ ସବୁ ଯାହା ସବୁ ନେଇଗଲେ, ଏମିତି ଆଉ ବର୍ତ୍ତମାନ ପରିସ୍ଥିତି ଆଉ। ଚିକେନ୍ ଖାଇଲେ କରୋନା ଭୂତାଣୁ ବ୍ୟାପିଥାଏ ବୋଲି ଗୁଜବ ସୋସିଆଲ ମିଡିଆରେ ଘୁରି ବୁଲୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ରାଜ୍ୟ DMET'ଙ୍କ ସ୍ପଷ୍ଟୀକରଣ ପରେ ମଧ୍ୟ ଲୋକଙ୍କର ଭ୍ରମ ଦୂର ହେଉନାହିଁ। କୁଚିଣ୍ଡାରୁ ତପନ କୁମାର ଦାସ, ଜୟପୁରରୁ ରମେଶ ସାହୁ, ବାଙ୍କୀରୁ ଅନନ୍ତ ପଟ୍ଟନାୟକ, ବୋଲଗଡ଼ରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ କରୋନା ଭୂତାଣୁ ପାଇଁ ପ୍ରଭାବିତ ହୋଇଛି ରାଜ୍ୟ ପର୍ଯ୍ୟଟନ। ଗତବର୍ଷ ଫନି ମାଡ଼, ଏବେ କରୋନା ମାଡ଼, ଯାହାର ପ୍ରଭାବ ପଡ଼ିଛି ପର୍ଯ୍ୟଟନ ଉପରେ। ଫନି ବାତ୍ୟାରେ ପୁରୀ ହୋଟେଲ ଶିଳ୍ପ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ହୋଟେଲ ଶିଳ୍ପ ଅଣ୍ଟା ସଳଖି ଛିଡ଼ା ହୋଇନଥିବା ବେଳେ ପଡ଼ିଛି କରୋନା ପ୍ରଭାବ, ଫଳରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା ହ୍ରାସ ପାଇଛି। ଏପଟେ କେନ୍ଦ୍ର ସରକାର ପର୍ଯ୍ୟଟନ ଭିସା ବାତିଲ କରିବା ପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ହୋଟେଲ ବ୍ୟବସାୟୀଙ୍କ ଉପରେ। ସାରା ବିଶ୍ୱକୁ କରୋନା ଭୟ ଘାରିଥିବା ବେଳେ ପ୍ରଭାବିତ ହୋଇଛି ପର୍ଯ୍ୟଟନ କ୍ଷେତ୍ର ପୁରୀ। ଶୀତ ଓ ବସନ୍ତ ଋତୁରେ ହଜାର ହଜାର ବିଦେଶୀ ପର୍ଯ୍ୟଟକ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ହେଲେ ଏ ବର୍ଷ ଖୁବ୍ କମ୍ ସଂଖ୍ୟାର ବିଦେଶୀ ପର୍ଯ୍ୟଟକ ଆସିଥିବା ଜଣାପଡ଼ିଛି। ପର୍ଯ୍ୟଟନ ଭିସା ବାତିଲ ହେଲା ପରେ ଅବସ୍ଥା ଆହୁରି ଗମ୍ଭୀର ହୋଇଛି। ପୂର୍ବରୁ ହୋଟେଲ ବୁକିଂ କରିଥିବା ଅନେକ ପର୍ଯ୍ୟଟକ ଏବେ ବୁକିଂ କ୍ୟାନସଲ କରୁଛନ୍ତି, ଆଉ ଯେଉଁ ବିଦେଶୀମାନେ ପୁରୀରେ ଅଟକି ରହିଛନ୍ତି କିପରି ନିଜ ଦେଶକୁ ଫେରିବେ ଚିନ୍ତାରେ ଦିନ କାଟୁଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟୁରିଷ୍ଟଙ୍କର ଭିସା ବନ୍ଦ କରିଛି, ସେ ଉପରେ ଫରେନ୍ ଟୁରିଷ୍ଟଙ୍କର ମାତ୍ରା ଟିକେ ନିଶ୍ଚିତ କମିପାରେ, କିନ୍ତୁ ଯେଉଁମାନେ ଆଗରୁ ଆସିଛନ୍ତି ସେମାନେ ବି ଠିକ୍ରେ ଅଛନ୍ତି। ଏଠି ଗୋଟେ ଲିଥୁନିଆର ଗ୍ରୁପ 15 ଜଣ ଆସିକି ଅଛନ୍ତି ପ୍ରାୟ 5 ଦିନ ହେଲାଣି। ଇଣ୍ଟରନ୍ୟାସନାଲ ଲେବୁଲରେ କମିପାରେ, କିନ୍ତୁ ନ୍ୟାସନାଲ ଲେବୁଲରେ କୌଣସି ମାତ୍ରାରେ କମି ନାହିଁ। ଇଟ୍ସ ଇଜି ନାଓ ଟୁ ଗେଟ୍ ଦ ଭିସା ଏକ୍ସଟେନସନ ବିକଜ୍ ଆଫ୍ଟର 90 ଡେଜ୍ ୱି ହାଡ୍ ଟୁ ଗେଟ୍ ଅନଦର ଏକ୍ସଟେନସନ ଆଣ୍ଡ ବିଫୋର ୱି ୱର୍ ଅପ୍ ଟୁ ଗେଟ୍ ଅନଦର ଏକ୍ସଟେନସନ ଇନ୍ ଫେବୃଆରି ୱି ୱେଣ୍ଟ ଅପ୍ ଟୁ ନେପାଳ। ଓଡ଼ିଶା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ଓ ପର୍ଯ୍ୟଟନ ବିଭାଗର ସୂଚନା ଅନୁସାରେ ପର୍ଯ୍ୟଟନ ଶିଳ୍ପ ଉପରେ କରୋନାର ପ୍ରଭାବ ପଡ଼ିଛି। ଯେଉଁଭଳି ଭାବେ ବିଶ୍ୱବ୍ୟାପୀ କରୋନା ମାଡ଼ି ଚାଲିଛି, ତାହା ଜାରି ରହିଲେ ଆହୁରି ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି। ପୁରୀର ହୋଟେଲଗୁଡ଼ିକର ଥିବା ବିଦେଶୀମାନଙ୍କ ତଥ୍ୟ ସରକାରକୁ ଦିଆଯାଉଛି। ପ୍ରତ୍ୟେକ ଦିନ ତଥ୍ୟ ଦେବା ପାଇଁ ହୋଟେଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପର୍ଯ୍ୟଟନ ଅଧିକାରୀ। ଏଇ ପାନିକଟା ଲୋକ ମାନେ ଜଲ୍ଦି ଏଇଟା କ୍ୟୁର କେୟାର ହେଇଯାଉ, ନହେଲେ ଟୁରିଜିମ ଇଣ୍ଡଷ୍ଟ୍ରି ବହୁତ ଏଫେକ୍ଟ କରିବ। ବିଗତ ଅଳ୍ପ ଦିନରେ ଫନିରେ ବି ଆମେ ବହୁତ ଏଫେକ୍ଟେଡ୍ ହେଇଥିଲୁ। ଫନି ସରୁ ଜଷ୍ଟ ଟିକେ ଷ୍ଟାଣ୍ଡାର୍ଡ ଟୁରିଜିମ ହେଲା ବେଳକୁ ଏଇଟା ହେଉଛି। ଏଇଟା ବହୁତ ବହୁତ ମାନେ ଯେତେ ଜଣ ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗିଦେବ। ସେପଟେ କୋଣାର୍କରେ କିନ୍ତୁ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ସୂର୍ଯ୍ୟ ମନ୍ଦିରରେ ଲାଗି ରହିଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରତିଦିନ ଏଠାକୁ ଶହ ଶହ ସଂଖ୍ୟାରେ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ଏମାନେ କୋଣାର୍କ ବୁଲିବା ସହ ଅଞ୍ଚଳ ବୁଲି ଦେଖୁଛନ୍ତି। ଏପରି ସମୟରେ କୋଣାର୍କରେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ଆତଙ୍କିତ ହେଲେଣି କୋଣାର୍କ ଅଞ୍ଚଳବାସୀ।
କୋଣାର୍କକୁ ଦୈନିକ ପ୍ରାୟ 20,000-25,000 ଦେଶ ବିଦେଶର ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ସୂର୍ଯ୍ୟ ମନ୍ଦିରକୁ ପରିଭ୍ରମଣ କରିଥାନ୍ତି। ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିଷେଧକ ବ୍ୟବସ୍ଥା କରାଯାଇ ନାହିଁ, ଯେଉଁଟାକି ସବୁଠୁ ଦୁଃଖର କଥା ଅଛି। କୋଣାର୍କ ଡାକ୍ତରଖାନାରେ ମଧ୍ୟ ସାମାନ୍ୟ ମୌଳିକ ସୁବିଧା ମଧ୍ୟ ଏପର୍ଯ୍ୟନ୍ତ ଉପଲବ୍ଧ ନାହିଁ। ଏସବୁ ଭିତରେ କରୋନା ମୁକାବିଲା ପାଇଁ ସତର୍କତା ଦୃଷ୍ଟିରୁ ନନ୍ଦନକାନନ ଚିଡ଼ିଆଖାନାକୁ ବନ୍ଦ କରି ଦିଆଯାଇଛି। ପ୍ରତିଦିନ ହଜାର ହଜାର ଲୋକ ଆସୁଥିବାରୁ ସଂକ୍ରମଣରୁ ଦୂରେଇ ରହିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ି, କୋଣାର୍କରୁ ସନ୍ତୋଷ ରାଇଙ୍କ ରିପୋର୍ଟ, କନକ ନ୍ୟୁଜ। କରୋନା ଭୂତାଣୁକୁ ନେଇ ଭୟଭୀତ ନ ହୋଇ ସତର୍କ ରହିଲେ ଏହାର ମୁକାବିଲା କରିହେବ। ଭୂତାଣୁର ମୁକାବିଲା ପାଇଁ ସାନିଟାଇଜର ଓ ମାସ୍କର ଆବଶ୍ୟକତା ଥିବାବେଳେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଏସବୁ ସାମଗ୍ରୀର ଅଭାବ ଦେଖାଦେଇଛି। ତେବେ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଆପଣମାନେ ସାବୁନ, ରୁମାଲ ଓ ଟିସ୍ୟୁ ପେପର ବ୍ୟବହାର କରି ମଧ୍ୟ ନିଜକୁ ସୁରକ୍ଷିତ ରଖିପାରିବେ। କରୋନା ଆତଙ୍କ ବଢ଼ି ଚାଲିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ଭୁବନେଶ୍ୱରରେ ମାସ୍କର ଅଭାବ ଦେଖାଦେଇଛି। ବିଭିନ୍ନ ଔଷଧ ଦୋକାନରେ ମାସ୍କ ବା ମୁଖା କିଣିବା ପାଇଁ ଲୋକେ ଭିଡ଼ ଜମାଉଛନ୍ତି। କିଛି ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ ମନଇଚ୍ଛା ଦର ବଢ଼ାଇ ଚାଲିଛନ୍ତି। କେବଳ ମାସ୍କ ନୁହେଁ, ହାତ ଧୋଇବା ପାଇଁ ବ୍ୟବହାର ହେଉଥିବା ସାନିଟାଇଜରର ବି ଅଭାବ ରହିଛି। ଏହାରି ଭିତରେ କେନ୍ଦ୍ର ସରକାର ଏସବୁ ସାମଗ୍ରୀକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଲିକାଭୁକ୍ତ କରି ଯଦି କୌଣସି ଅସାଧୁ ବ୍ୟବସାୟୀ ଅଧିକ ଦରରେ ବିକ୍ରି କରନ୍ତି ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ ବୋଲି କହିଛନ୍ତି। ବର୍ତ୍ତମାନ ଇଣ୍ଡିଆରେ କରୋନା ଭାଇରସ୍ ବହୁତ ସ୍ପ୍ରେଡ୍ ହେବାରେ ଲାଗିଛି, ଆଉ ବିକଜ ଅଫ୍ ମାନେ ଆମର ସୋସିଆଲ ମିଡ଼ିଆ, ମାନେ ଇଭିନ୍ ଓଡ଼ିଶାରେ କରୋନା ଭାଇରସ୍ କିଛି ବାହାରିନି, ମାନେ ସେମିତି ସସ୍ପେକ୍ଟ କେସ୍ କିଛି ବାହାରିନି, ଷ୍ଟିଲ୍ ଲୋକଙ୍କର ଭୟ ବହୁତ ରହୁଛି, ଭୟ ରହୁଛି। ସେଥିପାଇଁ ମାସ୍କ ଆଉ ସାନିଟାଇଜର୍ର ବହୁତ ଡିମାଣ୍ଡ ହେଉଛି, ଆଉ ସେଇ ହିସାବରେ ସପ୍ଲାଇ ବି ନାହିଁ, ମାନେ ଇଭିନ୍ ଆମର ଯେତେ ଷ୍ଟକିଷ୍ଟ ଅଛନ୍ତି କାହା ପାଖରେ ବି ଗୋଟେ ସଫିସିଏଣ୍ଟ ଷ୍ଟକ୍ ନାହିଁ। ଆମେ ବି ଯେଉଁଟା ପାଉଛୁ ଲିମିଟେଡ୍ ଷ୍ଟକ୍ ପାଉଛୁ, ଦାଟ୍ ଟୁ ବହୁତ ହାୟର୍ ପ୍ରାଇସ୍ରେ, ବହୁତ ହାୟର୍ ପ୍ରାଇସ୍ରେ ପାଉଛୁ, ଯେଉଁଟା ଆମ ପର୍ଚେଜ୍ ରେଟ୍ ବହୁତ ହାୟର୍ ପ୍ରାଇସ୍ରେ ପାଉଛୁ, ସେଇ ହିସାବରେ ଆମେ ସେଲ୍ କରୁଛୁ। କରୋନା ମୁକାବିଲା ପାଇଁ ସ୍କୁଲ, କଲେଜ, ସିନେମା ହଲ୍ ବନ୍ଦ କରିବା ସହ ବହୁ କଟକଣା ଜାରି କରିଛନ୍ତି ସରକାର। ହାତ ନ ମିଳେଇବା ସହ ମାସ୍କ ବ୍ୟବହାର କରିବା ତଥା ଜନଗହଳିପୂର୍ଣ୍ଣ ସ୍ଥାନକୁ ଆବଶ୍ୟକ ନ ହେଲେ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାପରେ ମାଲକାନଗିରି ଜିଲ୍ଲାରେ ମାସ୍କର ଅଭାବ ଦେଖାଦେଇଛି। ପୂର୍ବରୁ 8-10 ଟଙ୍କାରେ ବିକ୍ରି ହେଉଥିବା ସାଧାରଣ ମାସ୍କ ଏବେ 20-25 ଟଙ୍କାରେ ବିକ୍ରି ହେଉଛି। ସାଧାରଣ ମାସ୍କକୁ ଛାଡ଼ିଦେଲେ ଡବଲ ଫିଲ୍ଟର ମାସ୍କ ଓ ୱାସେବୁଲ ମାସ୍କ ବିଲକୁଲ ମିଳୁନାହିଁ। ଏହାସହ ସାନିଟାଇଜରର ବି ଅଭାବ ରହିଛି ମାଲକାନଗିରି ବଜାରରେ। ମାଲକାନଗିରି ସମେତ ପୁରା ଦକ୍ଷିଣ ଓଡ଼ିଶାରେ ଏଯାଏ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ତେବେ କରୋନା ଭାଇରସକୁ ନେଇ ଉପାନ୍ତ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଯଥେଷ୍ଟ ଭୟ ରହିଛି, ଆଉ ବଜାରରେ ଏବେ ସମସ୍ତ ପ୍ରକାର ମାସ୍କର ଅଭାବ ଦେଖିବାକୁ ମିଳିଛି। ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ମାସ୍କର ଅଭାବ ଥିବାବେଳେ ସାନିଟାଇଜର ବିଲକୁଲ ମିଳୁନାହିଁ। ଦୋକାନୀଙ୍କ କହିବା କଥା ସାନିଟାଇଜର ଓ ମାସ୍କ ପାଇଁ ଅର୍ଡର ଦେଲେ ବି ଆସୁନାହିଁ, ତେଣୁ ସେମାନେ ଗ୍ରାହକଙ୍କୁ ଯୋଗାଇ ପାରୁନାହାନ୍ତି। ମାସ୍କ ଡିମାଣ୍ଡ ଭଲ ଅଛି, କିନ୍ତୁ ଷ୍ଟକ୍ ଏବେ କିଛି ଆଭେଲେବୁଲ ନାହିଁ, ସାନିଟାଇଜର ଆଦୌ ମିଳୁ ହିଁ ନାହିଁ। ଆଉ ଯେତେବେଳେ ଆସୁଛି 8-10 ବାଣ୍ଟି ବାଣ୍ଟି ଦେଉଛନ୍ତି ନା, ବହୁତ ରିଟେଲ କାଉଣ୍ଟର ଅଛି ବାଲେଶ୍ୱରରେ, 2-5-10 ସିଏ ମାନେ ଆସୁଛୁ ସାଙ୍ଗେ ସାଙ୍ଗେ ସରିଯାଉଛି। ସମ୍ବଲପୁରରେ ମଧ୍ୟ ମାସ୍କ ଓ ସାନିଟାଇଜରରେ ଘୋର ଅଭାବ ପଡ଼ିଛି। ସଦର ହସ୍ପିଟାଲରେ ବି ପର୍ଯ୍ୟାପ୍ତ ପରିମାଣର ମାସ୍କ ନାହିଁ, ଔଷଧ ଦୋକାନରେ ବି ମାସ୍କ ଉପଲବ୍ଧ ହେଉନାହିଁ। ଏପରି ସ୍ଥିତିରେ ଲୋକେ କେମିତି ଭୂତାଣୁ ସଂକ୍ରମଣରୁ ଦୂରେଇ ରହିବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ସମ୍ବଲପୁରରେ ପ୍ରାୟ 2 ମାସ ହେବ ମାସ୍କର ଘୋର ସଙ୍କଟ ଦେଖାଦେଇଛି। ସମ୍ବଲପୁରରେ ମାସ୍କର ଡିମାଣ୍ଡ ବହୁତ ଅଛେ, ଆଉ ଏ ବିଷୟରେ କେହି ବି ଚିନ୍ତା କରବାର ନାହିଁ, ସ୍ୱାସ୍ଥ୍ୟ ବିଭାଗ ବି ଚିନ୍ତା କରବାର ନାହିଁ କି ଆମର ଜେନେରାଲ ଆମେ ଯେନ୍ ମାସ୍କ ଯେନ୍ ଆଣୁ ଡିଷ୍ଟ୍ରିବ୍ୟୁଟରରୁ ଆଣୁଛୁ ସେମାନେ ବି ମାସ୍କ ପାଇବାର ନାହିଁ। ଆଜି ନେଇ ଗତ 1.5 ମାସ ହେଇଗଲା ସମ୍ବଲପୁରରେ ସିଙ୍ଗିଲ ପିସ୍ ମାସ୍କ ଆଭେଲେବଲ ନାହିଁ। ବଜାରରେ ମାସ୍କ ଓ ସାନିଟାଇଜର ଅଭାବ ଥିଲେ ବି ଆପଣମାନେ ଭୟ କରନ୍ତୁ ନାହିଁ,
ସାବୁନରେ 20 ସେକେଣ୍ଡ ପାଇଁ ହାତ ଧୋଇ ଏବଂ ରୁମାଲ ଓ ଟିସୁ ପେପର ବ୍ୟବହାର କରି ନିଜକୁ ସୁରକ୍ଷିତ ରଖିପାରିବେ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ମାଲକାନଗିରିରୁ ଦେବବ୍ରତ ସାନା, ବାଲେଶ୍ୱରରୁ ସୁମନା ପରିଡ଼ା ଓ ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ।